ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ୟା ପୂର୍ବ କ୍ଲାସରେ ଆମେ ଚିଲିକାରେ ସାୟନ୍ତନ ଦୃଶ୍ୟର କ୍ଷୁଦ୍ର ଉତ୍ତର ଗୁଡ଼ିକ ଆଲୋଚନା କରିଦେଇଥିଲେ। ଆଜି ଆମେ ଏହାର ସରଳାର୍ଥ ଏବଂ ଦୀର୍ଘ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଦେଖ ପିଲେ, ପ୍ରଥମେ ସରଳାର୍ଥ ଦେଖ। ପ୍ରଥମ ସରଳାର୍ଥ ତମର, ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ପ୍ରଥମ ଲାଇନ କେମିତି ଲେଖା ହବ, ବହୁତ ଥର ତମକୁ କୁହା ସରିଛି। ଉଲ୍ଲାସର ଆତ୍ମା ଡ୍ୟାଶ ଡ୍ୟାଶ କରେ ଅଧିଷ୍ଠାନ, ଏଟା ଲେଖିବ ଏବଂ ତାପରେ କଣ ଲେଖିବ? ଏଠାରେ କବିବର ରାଧାନାଥ ରାୟ ଚିଲିକାର ସାୟନ୍ତନ ଦୃଶ୍ୟ ବର୍ଣ୍ଣନା କରିଛନ୍ତି। କବିବର ରାଧାନାଥ ରାୟଙ୍କୁ ଆଧୁନିକ ଯୁଗର ସ୍ରଷ୍ଟା ବୋଲି କୁହାଯାଏ। ଟିକେ କବିଙ୍କ ବାବଦରେ ଲେଖିବ। କବିଙ୍କ ବାବଦରେ ଇଣ୍ଟ୍ରୋଡକ୍ସନରେ ମୁଁ ବହୁତ କିଛି ଲେଖିଛି। ଦ୍ୱିତୀୟ ଲାଇନ ବା ଦ୍ୱିତୀୟ ପାରାରେ ତମେ କଣ ଲେଖିବ? ପ୍ରଥମ ପାରାରେ ଏତିକି ଲେଖିଲ ଏବଂ ଆଉ ଗୋଟେ ଲାଇନ ସେଠି ଲେଖିବ ଯେ କଣ ଲେଖିବ? ସମୁଦ୍ର ମୁହାଣରୁ ମତ୍ସ୍ୟ ଧରି ଫେରୁଥିବା ମୀନଜୀବୀ ମାନଙ୍କର କଣ୍ଠରୁ ଝରି ପଡୁଥିବା ଗୀତାମୃତ ତଥା ସେମାନଙ୍କର ତୃପ୍ତ ମାନସିକତା କଥା ଏଥିରେ କବି ବର୍ଣ୍ଣନା କରିଛନ୍ତି। ଏଇ ଦୁଇ ଲାଇନ କଣ କହିବାକୁ ଚାହୁଁଛି, ଏଇ ଦୁଇ ଲାଇନର ଅର୍ଥ କଣ, ଏଠି ଗୋଟେ ଲାଇନରେ ତାକୁ ଲେଖିବ। ସେକେଣ୍ଡ ପାରାରେ କଣ କରିବ? ତମେ ପୁରା ବୁଝେଇବ। କେମିତି ବୁଝେଇବ? ଯେ ଲେଖିବ ଯେ ଚିଲିକାର ସାୟନ୍ତନ ଦୃଶ୍ୟରେ କଣ ହେଇଛି ନା, ମୀନଜୀବୀ ମାନେ ଚିଲିକାର ପୂର୍ବ ଦିଗରୁ ମାଛ ଧରିକିରି ତାଙ୍କ ଡଙ୍ଗାରେ ଫେରୁଛନ୍ତି ଏବଂ ଫେରିବା ସମୟରେ ସେମାନଙ୍କର ମନ ଭାରି ଖୁସି ଅଛି, କାହିଁକି ନା ସାରା ଦିନର ପରିଶ୍ରମ ଜନିତ ଫଳ ସେମାନଙ୍କ ହାତ ମୁଠାରେ ବର୍ତ୍ତମାନ। ଦିନ ସାରା ସେମାନେ ପରିଶ୍ରମ କରିକିରି ମାଛ ଧରିକିରି ଫେରୁଛନ୍ତି। ଦିନ ସାରା ପରିଶ୍ରମର ଫଳ ଯେତେବେଳେ ସେମାନଙ୍କ ପାଖରେ ଅଛି, ତାଙ୍କର ମନ ଖୁସି ଅଛି। ମନ ଖୁସିର ଆଉ ଗୋଟେ କାରଣ ମଧ୍ୟ ହଉଛି କଣ ନା, ସେମାନେ ନିଜ ଘରକୁ ଫେରୁଛନ୍ତି। ତେଣୁ ମନ ଖୁସିରେ ସେମାନେ କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ବୋଲୁଛନ୍ତି ଏବଂ ସେଇ ଗୀତକୁ ଚିଲିକା ପବନ ବହି ଆଣୁଛି। ଚିଲିକାର ପବନ ବହି ଆଣି ସାରା ଚିଲିକାର ବକ୍ଷ ଦେଶରେ ଯେମିତି ସେଇ ଗୀତ ବିଞ୍ଚି ହେଇ ପଡିଛି। ଗୀତର ଧ୍ୱନି ଚାରିଆଡେ ମୁଖରିତ ହେଉଛି। ସେମାନଙ୍କ ଗୀତର ଧ୍ୱନି ଚାରିଆଡେ ମୁଖରିତ ହେଉଛି ଏବଂ ତାହା କବିଙ୍କର କାନରେ ମଧ୍ୟ ପଡିଛି। ସେଥିପାଇଁ କବି ବର୍ଣ୍ଣନା କରିଛନ୍ତି ଯେ ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ଯେମିତି ଜଣାଯାଉଛି ସେମାନଙ୍କର ମନ ଉଲ୍ଲସିତ ଅଛି ଏବଂ ସେଇ ଗୀତର ଧ୍ୱନି କଣ ହେଇଛି ନା, ହ୍ରଦର ନୀଳ ବକ୍ଷରେ ବାସ କରି ରହିଛି ବା ଖେଳି ବୁଲୁଛି। ଚାରିଆଡେ ସେ ଗୀତର ଧ୍ୱନି ଖେଳି ବୁଲୁଛି। ଲାଷ୍ଟ ଲାଇନ୍ କଣ ଲେଖିବ? ଏଠାରେ କବିଙ୍କର ବର୍ଣ୍ଣନା ଅତ୍ୟନ୍ତ ଚିତ୍ତାକର୍ଷକ ହେଇଛି। ସରିଗଲା। ଜିନିଷଟା ପିଲେ ବୁଝିବ, ତାପରେ ତମେ ବୁଝେଇବ। ଯାହା ବୁଝୁଛ ତାହା ବୁଝେଇବ, କିଛି ଦରକାର ନାହିଁ ଘୋଷିବା। ସେକେଣ୍ଡ ଦେଖ, ପାପ ଗର୍ଭେ ଯେହ୍ନେ ପଡଇ ଅଜ୍ଞାନ ତରି, ପାପ ଗର୍ତ୍ତେ ଯେହ୍ନେ ପଡଇ ଅଜ୍ଞାନ ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। କଣ ହେଇଛି? ସେଇ ଏକା କଥା, କବି ପରିଚୟ ଦେଇଦବ ଏବଂ ଏଇ ଦିଟା ଲାଇନର ଅର୍ଥ କଣ ତାକୁ ଗୋଟିଏ ବାକ୍ୟରେ ସେଇଠି ପ୍ରଥମ ପାରାରେ ଲେଖିବ। କଣ ଲେଖିବ ନା, ନୌକାର ମଶାଲ ବହ୍ନିରେ ଆକର୍ଷିତ ହେଇ ମତ୍ସ୍ୟମାନେ ନୌକା ଭିତରକୁ ଡେଇଁ ପଡନ୍ତି, ଡେଇଁ ପଡିକିରି ପ୍ରାଣ ଦିଅନ୍ତି। କବି ଏଠି ମତ୍ସ୍ୟମାନଙ୍କୁ ପୃଥିବୀର ଅଜ୍ଞାନ ବା ନିର୍ବୋଧ ମଣିଷମାନଙ୍କ ସହିତ ତୁଳନା କରିଛନ୍ତି। ପୃଥିବୀରେ ଥିବା ଅଜ୍ଞାନ ବା ନିର୍ବୋଧ ମଣିଷମାନେ ସବୁବେଳେ ପାପ ଆଡ଼କୁ ଆକର୍ଷିତ ହୁଅନ୍ତି ଏବଂ ପାପର ଗର୍ଭରେ ପଡି ସେମାନେ କଣ କରନ୍ତି? ଅକାଳ ମୃତ୍ୟୁ ବରଣ କରନ୍ତି। ଗୋଟେ ଲାଇନ ବୁଝେଇଦେଲ। ତାପରେ ଲେଖିବ ଯେତେବେଳେ ଏଟା ସେକେଣ୍ଡ ପାରା ମୁଁ କହୁଛି। ହଁ, ଫାର୍ଷ୍ଟ ପାରା ସରିଗଲା। ସେକେଣ୍ଡ ପାରାରେ ଲେଖିବ ଯେ ଯେତେବେଳେ ମତ୍ସ୍ୟଜୀବୀ ମାନେ ଚିଲିକା ମୁହାଣରୁ ମାଛ ଧରିକିରି ସନ୍ଧ୍ୟା ସମୟରେ ଚିଲିକା କୂଳକୁ ଫେରୁଛନ୍ତି, ସେତିକି ବେଳେ କ'ଣ ହେଇଛି? ସନ୍ଧ୍ୟା ଗଡ଼ିଯିବାରୁ ସେମାନେ ଚିଲିକା ସେମାନଙ୍କ ଡଙ୍ଗା ଭିତରେ ମଶାଲ ଜାଳି ଦେଇଛନ୍ତି। ମଶାଲ ଜାଳିବାର ଦୁଇଟି କାରଣ ଏଇଠି ଅଛି। ଗୋଟେ ହେଉଛି ସନ୍ଧ୍ୟା ଗଡ଼ିଗଲାଣି, ରାତ୍ରି ଆସିଯାଉଛି। ଦ୍ୱିତୀୟ କାରଣ ହେଉଛି ମଶାଲର ଲେଲିହାନ ଶିଖାକୁ ଦେଖି ମତ୍ସ୍ୟମାନେ ଆପେ ଆପେ ଡଙ୍ଗା ଭିତରକୁ ଡେଇଁବେ, ସେଥିପାଇଁ ସେମାନେ ମଶାଲ ଜାଳିଛନ୍ତି। ଯେତେବେଳେ ମତ୍ସ୍ୟମାନେ ବହ୍ନି ବା ନିଆଁର ଲେଲିହାନ ଶିଖା ଦ୍ୱାରା ଆକର୍ଷିତ ହେଇ ଡଙ୍ଗା ଭିତରକୁ ଡେଇଁବେ, ଅକାଳରେ ମୃତ୍ୟୁବରଣ କରିବେ। ଏଠାରେ କବି ଏଇ କଥାକୁ ମାନବ ସମାଜ ସହିତ ଯୋଡ଼ିଛନ୍ତି ବା ତୁଳନା କରିଛନ୍ତି, ଯେପରିକି ପୃଥିବୀର ଅଜ୍ଞାନ, ନିର୍ବୋଧ ବା ମୂର୍ଖ ମନୁଷ୍ୟମାନେ ପାପ ଦ୍ୱାରା ଆକର୍ଷିତ ହେଇ ପାପ କରିବାକୁ ପଛାନ୍ତି ନାହିଁ ଏବଂ ଥରେ ପାପର ପଙ୍କରେ ପଡ଼ିଗଲେ ସେମାନେ ସେଥିରୁ ବାହାରି ପାରନ୍ତି ନାହିଁ। ଜୀବନ ସାରା ପାପର ପଙ୍କରେ ଘାଣ୍ଟି ହେଇ ହେଇ ସେମାନେ ଅକାଳ ମୃତ୍ୟୁ ବରଣ କରନ୍ତି। ଲାଷ୍ଟ ପାରା କ'ଣ ଲେଖିବ? ବାସ୍ତବିକ ଏଠାରେ କବିଙ୍କର କଳ୍ପନା ଯଥାର୍ଥ। ଅଜ୍ଞାନ ବା ମୂର୍ଖ ମନୁଷ୍ୟମାନେ ଚିଲିକାର ମତ୍ସ୍ୟମାନଙ୍କ ପରି ପାପ ଗର୍ଭକୁ ଡେଇଁ ଅକାଳରେ ପ୍ରାଣ ଦିଅନ୍ତି। ସରିଗଲା। ତୃତୀୟ ଦେଖ। ପ୍ରତିବିମ୍ବ ରାଜି ଦ୍ୱୀପ ଶୈଳ ତଳେ ସ୍ପଷ୍ଟାକାରେ ଶୋହେ ହ୍ରଦ ଅନ୍ତସ୍ଥଳେ। ପିଲେ, ଏଇଟା ବି ଭଲସେ ମୁଁ ତମକୁ ବୁଝେଇଥିଲି, ତଥାପି ମୁଁ କହୁଛି। ଦେଖ, କବି ପରିଚୟ ଯାହା ସବୁବେଳେ ମନେ ରଖିବ, ଗୋଟିଏ ବିଷୟରୁ ଦିଟା ସରଳାର୍ଥ ଆସିବନି। ତେଣୁ ସରଳାର୍ଥ ପାଇଁ ତମେ ଗୋଟେ କବି ପରିଚୟ, ମାନେ ଯାହା ବି ତମେ ଘୋଷୁଛ କି ମନେ ରଖୁଛ କରୁଛ, ସେ ଗୋଟିଏ ଜିନିଷ ହିଁ ଲେଖିବ ଗୋଟେ ଲାଇନ। ଦ୍ୱିତୀୟ ଲାଇନରେ କ'ଣ ଲେଖିବ? ଏଇ ଦି ଲାଇନର ବା ମାନେ ଗଦ୍ୟ ରୂପଟା ଲେଖିବ। ଏଠି କ'ଣ ହେଇଛି ନା, ପ୍ରତିବିମ୍ବ ରାଜି ଦ୍ୱୀପ ଶୈଳ ତଳେ ସ୍ପଷ୍ଟାକାରେ ଶୋହେ ହ୍ରଦ ଅନ୍ତସ୍ଥଳେ। ଜ୍ୟୋତ୍ସ୍ନା ବିଧୌତ ରାତ୍ରିରେ ଚିଲିକା ହ୍ରଦର ଜଳ ସ୍ଫଟିକ ପରି ସ୍ୱଚ୍ଛ ଥାଏ, ଚାରିଆଡ଼ ଶଙ୍ଖ ମର୍ମର ପରି ଦିଶୁଥାଏ, ହାଁ? ହାଁ? ଶଙ୍ଖ ପରି ଶୁଭ୍ର ଥାଏ। ଏବଂ ସେଠି ହେଇଛି କ'ଣ ହେଇଥାଏ ନା, ଚିଲିକା ମଧ୍ୟଭାଗର ଜଳରାଶି ପୁରା ସ୍ଥିର ନିସ୍ତରଙ୍ଗ ଥାଏ। ଫଳରେ କ'ଣ ହୁଏ? ଚିଲିକା ମଧ୍ୟରେ ଥିବା ଦ୍ୱୀପ ଏବଂ ଶୈଳମାନଙ୍କର ପ୍ରତିଛବି ସେଠାରେ ଦେଖାଯାଇକିରି ଅତୀବ ଶୋଭନୀୟ ଦେଖାଯାଏ। ସରିଗଲା first line, first paragraph. Second paragraph ଲେଖିବ ତମେ, ଯେତେବେଳେ ଚିଲିକା ର ସାୟନ୍ତନରେ ବା ସନ୍ଧ୍ୟା ସମୟରେ ମତ୍ସ୍ୟଜୀବୀ ମାନେ ଚିଲିକା ମୁହାଣରୁ ଚିଲିକା କୂଳକୁ ଫେରୁଛନ୍ତି, ସନ୍ଧ୍ୟା ଗଡ଼ି ଯାଇଛି ଏବଂ ସେଇ ସମୟର ଦୃଶ୍ୟ କବି ଏଠି ବର୍ଣ୍ଣନା କରୁଛନ୍ତି। ରାତି ଆସିଯାଇଛି। ରାତି ସମୟରେ ଚନ୍ଦ୍ରର କିରଣ ଚିଲିକାର ଚାରିଆଡ଼େ ବିଚ୍ଛୁରିତ ହେଇ ପଡ଼ିଛି। ରାତା ରଜନୀରେ ଚନ୍ଦ୍ରର କିରଣ ଚିଲିକାର ଚାରିଆଡ଼େ ବିଚ୍ଛୁରିତ ହେଇ ପଡ଼ିଛି। ଫଳରେ ହେଇଛି କ'ଣ ନା, ଚିଲିକାର ଜଳ ଯେମିତି ଲାଗୁଛି ଯେ ପାରଦ ଧୌତ ପରି, ପାରଦରେ ଧୁଆ ହେଲା ପରି ପୁରା ସ୍ୱଚ୍ଛ ଶୁଭ୍ର ଦେଖାଯାଉଛି। ଏବଂ ଚିଲିକାର କୂଳ ଅଞ୍ଚଳରେ ସାମାନ୍ୟ ଢେଉ ଦେଖାଯାଉଥିଲେ ମଧ୍ୟ ତାର ମଧ୍ୟ ଭାଗରେ କ'ଣ ହେଇଛି? ଚିଲିକାର ଜଳ ସ୍ଥିର ଆଉ ନିସ୍ତରଙ୍ଗ ଅଛି। ଫଳରେ ସେଠାରେ ଥିବା ଦ୍ୱୀପ ଏବଂ ପାହାଡ଼ ପର୍ବତ ଏମାନଙ୍କର ଛବି ପ୍ରତିବିମ୍ବିତ ହଉଛି କୋଉଠି ନା, ଚିଲିକାର ଜଳ ଉପରେ। ଚିଲିକାର ଜଳ ଉପରେ ଏମାନଙ୍କର ଓଲଟା ଛବି ପ୍ରତିବିମ୍ବିତ ହଉଛି। ତୁମେ ଯେତେବେଳେ, ଏଇଠି ତମକୁ କହୁଛି, ତମେ ଯେତେବେଳେ କୌଣସି ଜଳାଶୟ ପାଖରେ ଠିଆ ହେଇଥିବ, ଦେଖିବ ତୁମର ଓଲଟା ଛବିଟା ଜଳ ଭିତରେ ଦିଶେ। ଠିକ ସେମିତି ଚିଲିକାର ଦ୍ୱୀପ ଏବଂ ଶୈଳମାନଙ୍କର ଛବି ପ୍ରତିବିମ୍ବିତ ହୋଇ ଚିଲିକାର ଶୋଭାକୁ ଦ୍ୱିଗୁଣିତ କରିଛି। ଲାଷ୍ଟ ଲାଇନ୍ ଲେଖିବ, ଲାଷ୍ଟ ପାରାଗ୍ରାଫ। ବାସ୍ତବିକ ଏଠାରେ କବିଙ୍କର ବର୍ଣ୍ଣନା ଅତି ଚମତ୍କାର ହେଇଛି। ସରିଗଲା। ଲାଷ୍ଟଟା ଦେଖ। କଳି ଉପଦ୍ରବେ ତ୍ୟଜି ଲୋକାଳୟ ଶାନ୍ତି କି ସ୍ଥଳେ ଭଜିଲେ ଆଶ୍ରୟ। କବି ପରିଚୟ ଦେଇଦବ ଫାର୍ଷ୍ଟ ପାରାଗ୍ରାଫରେ, ଆଉ ଗୋଟିଏ ଲାଇନ୍ ସେଠି ଲେଖିବ। ରାତିରେ ଚିଲିକାର ଉପକୂଳ ଧୀରେ ଧୀରେ କଣ ହେଇଯାଏ ନା, ନିସ୍ତବ୍ଧ ହେଇଯାଏ, ଲୋକ ଗହଳି ଶୂନ୍ୟ ହେଇଯାଏ। ମତ୍ସ୍ୟଜୀବୀ ମାନେ ନିଜ ଘରକୁ ଫେରି ଯାଇଥାନ୍ତି। ସେଠାରେ ବୁଲାଚଲା କରୁଥିବା ଲୋକମାନେ ମଧ୍ୟ ରାତ୍ରି ଆସିବା ପରେ ନିଜ ନିଜ ଆଶ୍ରୟସ୍ଥଳକୁ ଚାଲି ଯାଇଥାନ୍ତି। ଫଳରେ ଚିଲିକାର କୂଳ କ'ଣ ହେଇଥାଏ ନା ଅତି ସୁନସାନ ହେଇଯାଇଥାଏ, ଗହଳ ଚହଳ ଶୂନ୍ୟ ହେଇଯାଇଥାଏ। ସେଠି ଲାଗୁଥାଏ ଯେମିତି ଚାରିଆଡ଼େ ପ୍ରଶାନ୍ତ ନୀରବ, ଏମିତି ଗୋଟେ ବାତାବରଣ ସୃଷ୍ଟି ହେଇଥାଏ ଏବଂ ଦୂର ଝରଣାର ଝରନାଦ ଆଉ ଝିଙ୍କାରିର ଶବ୍ଦ ହିଁ ଜଣେଇ ଦଉଥାଏ ଯେ ରାତି କ୍ରମେ ନିବିଡ଼ରୁ ନିବିଡ଼ତର ହଉଛି, ଘନ ହଉଛି। କୋଳାହଳ ଶୂନ୍ୟ ହେଇଯିବାରୁ ସେ ଜାଗାରେ ଏତେ ପ୍ରଶାନ୍ତ, ଏତେ ନୀରବ ହେଇଯାଇଛି ସେ ଜାଗା। ଏଠି କବି ଭାବୁଛନ୍ତି, ହଁ, ଯେ ଲୋକାଳୟରେ ଯୋଉ ସବୁବେଳେ ନିଜର ସ୍ୱାର୍ଥ ପାଇଁ ମଣିଷ କଳି ଗଣ୍ଡଗୋଳ ମାଡ଼ ପିଟାପିଟି ଏଇସବୁ କରୁଥାଏ, ସେଠୁ ଶାନ୍ତି ଡରିକିରି ପଳେଇ ଆସିଛନ୍ତି ଏଇ ଶାନ୍ତିପ୍ରଦ ସ୍ଥାନକୁ ବା ଏଇ ନୀରବ ନିଶ୍ଚଳ ସ୍ଥାନକୁ। ସେଠୁ ଡରିକିରି ଶାନ୍ତି ଦେବୀ ପଳେଇ ଆସିଛନ୍ତି। ଏଠି ଶାନ୍ତିଙ୍କ ପାଖରେ କବି ମାନବତ୍ୱ ଆରୋପ କରିଛନ୍ତି। ଲାଷ୍ଟ ଲାଇନ୍ କ'ଣ ଲେଖିବ? ପ୍ରକୃତରେ କବିଙ୍କର ବର୍ଣ୍ଣନା ବାସ୍ତବିକ ପ୍ରଶଂସନୀୟ କି ଯାହା ହେଲେ ଗୋଟେ ଲାଇନ୍ ଲେଖିବ। ସରିଗଲା ପିଲା ଚାରିଟା ଯାକ ସରଳାର୍ଥ। ପିଲେ, ବର୍ତ୍ତମାନ ଯିବା ଦୀର୍ଘ ଉତ୍ତରମୂଳକୁ। ଦୀର୍ଘ ଉତ୍ତରମୂଳକରେ ତମର ଅଛି 20 ନମ୍ବର ପ୍ରଶ୍ନ। ଦେଖ, ପଠିତ କବିତା ଅନୁସରଣରେ ଚିଲିକାର ସାୟଂକାଳୀନ ଦୃଶ୍ୟ ବର୍ଣ୍ଣନା କର। ପିଲେ, 21 ନମ୍ବର ଛାଡ଼, 22 ନମ୍ବର କ୍ୱେଶ୍ଚିନ୍ ଦେଖ। ପଠିତ କବିତା ଅବଲମ୍ବରେ ଚିଲିକାର ଯେଉଁ ରୂପରାଜି କବି ମାନସରେ ଉଦ୍ଭାସିତ ହୋଇଛି, ତାହା ବର୍ଣ୍ଣନା କର। ଏଇ ଦୁଇଟି ଯାକ ପ୍ରଶ୍ନର ଉତ୍ତର ସମାନ, ତେଣୁ ମୁଁ ଗୋଟିଏ ପ୍ରଶ୍ନର ଉତ୍ତର ହିଁ ଆଲୋଚନା କରିବି। ଏଇଭଳି ଆହୁରି କିଛି ପ୍ରଶ୍ନ ମଧ୍ୟ ଅଛି, ଯୋଉଗୁଡାକ ଦେଖ ମୁଁ କହୁଛି, ସେ ପ୍ରଶ୍ନ ଗୁଡାକ ଏମିତି ହେଇପାରେ। ଆଉ ଆରି ପରି ଆହୁରି ଦିଟା ପ୍ରଶ୍ନ ଦେଖ। ଚିଲିକାର ସାୟଂକାଳୀନ ରୂପଶୋଭା କବିଙ୍କ ବର୍ଣ୍ଣନାରେ କିପରି ଜୀବନ୍ତ ହୋଇଛି, ଆଲୋଚନା କର। ରୂପସୀ ଚିଲିକାର ସନ୍ଧ୍ୟାକାଳୀନ ନୈସର୍ଗିକ ପରିବେଶ କିପରି କବିଙ୍କ ଲେଖନୀରେ ଫୁଟି ଉଠିଛି, ତାହା ପଠିତ କବିତା ଆଧାରରେ ଆଲୋଚନା କର। ଏ ସବୁ ଗୁଡାକର ଉତ୍ତର ଏଇଠି। ସାୟଂକାଳୀନ ଦୃଶ୍ୟ ଯାହା, ହଁ, ସାୟଂକାଳୀନ ରୂପ ଶୋଭା ସେଇଆ, ସାୟଂକାଳୀନ ନୈସର୍ଗିକ ପରିବେଶ ସେଇଆ। ଏ ସବୁ ତକର ଉତ୍ତର ଗୋଟିଏ, ତେଣୁ ମୁଁ ଗୋଟିଏ ପ୍ରଶ୍ନର ଉତ୍ତର ହିଁ ଆଲୋଚନା କରିବି। ହେଲା ପିଲେ? ତମକୁ ବୁଝେଇ ଦଉଛି, କାରଣ ବହିର ପ୍ରଶ୍ନ ଯେ ପଡ଼ିବ ସେମିତି କିଛି ମାନେ ନାହିଁ, କିନ୍ତୁ ତମେ ମନେ ରଖିବ ଯେ ଏମିତି ସମ୍ଭାବ୍ୟ ପ୍ରଶ୍ନ ଆସିପାରେ। ତାହେଲେ ପ୍ରଥମେ କଣ ଲେଖିବ? କବି ପରିଚୟଟା ଆଗ ଦବ। ଚିଲିକାର ସାୟଂକାଳୀନ ଦୃଶ୍ୟ କବିବର ରାଧାନାଥ ରାୟଙ୍କର ଚିଲିକା ଖଣ୍ଡ କାବ୍ୟର ଏକ ଅଂଶ ବିଶେଷ। ଏଠାରେ କବି ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କରିଛନ୍ତି। ତମକୁ ଯେତେବେଳେ ଇଣ୍ଟ୍ରୋଡକ୍ସନରେ ମୁଁ ପଢେଇଥିଲି, ମନେ ଥିବ, କବିଙ୍କର ପ୍ରଥମ ଚାରୋଟି କାବ୍ୟ ଥିଲା କଣ? କେଦାରଗୌରୀ, ଚନ୍ଦ୍ରଭାଗା, ଉଷା, ନନ୍ଦିକେଶ୍ୱରୀ। ଏଇ ଚାରିଟା କାବ୍ୟରେ, କବିଙ୍କର ଏଇ ଚାରୋଟି କାବ୍ୟରେ ପାଶ୍ଚାତ୍ୟ ସାହିତ୍ୟର ପ୍ରଭାବ ଦେଖିବାକୁ ମିଳେ। ଏଇ ଲାଇନଟା ମଷ୍ଟ ଲେଖିବ ପିଲେ। ଏଇ ଚାରୋଟି କାବ୍ୟରେ ପାଶ୍ଚାତ୍ୟ ସାହିତ୍ୟର ପ୍ରଭାବ ଦେଖିବାକୁ ମିଳେ, କିନ୍ତୁ ପରବର୍ତ୍ତୀ କାବ୍ୟ ଯୋଉଟା କବି ଚିଲିକା ଲେଖିଛନ୍ତି, ସେଥିରେ ପାଶ୍ଚାତ୍ୟ ସାହିତ୍ୟର ପ୍ରଭାବ ଦେଖିବାକୁ ମିଳେ ନାହିଁ। ତାର କାରଣ ହେଉଛି ଚିଲିକା ଗୋଟିଏ ପ୍ରକୃତି କାବ୍ୟ। ଚିଲିକାକୁ ଏଠାରେ କବି ପ୍ରକୃତିର ଗନ୍ତାଘର ବୋଲିକିରି ବର୍ଣ୍ଣନା କରିଛନ୍ତି। ଚିଲିକା କାବ୍ୟ ଲେଖିଲା ବେଳେ ଭାରତର ଅନ୍ୟ ଅନେକ ପ୍ରାକୃତିକ ଶୋଭା ବିମଣ୍ଡିତ ସ୍ଥାନର ବର୍ଣ୍ଣନା କରି କବି ଚିଲିକାକୁ ତା ସହିତ ତୁଳନା କରିଛନ୍ତି ଏବଂ ଚିଲିକା ସେମାନଙ୍କ ଭିତରେ ସର୍ବଶ୍ରେଷ୍ଠ ବୋଲିକିରି ବର୍ଣ୍ଣନା କରିଛନ୍ତି। ଆଜି ଆମେ ଯୋଉ କବିତାଟି ଉପରେ ଆଲୋଚନା କରୁଛୁ, ତାହା ଚିଲିକା କାବ୍ୟର ଗୋଟିଏ ଅଂଶ ବା ସାୟଂକାଳୀନ ଦୃଶ୍ୟର ବର୍ଣ୍ଣନା ହେଇଛି। ତାପରେ ତମେ ପୁରା କବିତାର ସାରାଂଶ ଲେଖିବ, ପୁରା କବିତା ହେଲା। ଅଳ୍ପ ଅଳ୍ପ କରି ଲେଖିବ, ନହେଲେ ବହୁତ ଗୁଡ଼ା ହେଇଯିବ। ହଁ, ତମକୁ ୱାର୍ଡ ଲିମିଟ ଦିଆ ହେଇଥିବ, ତେଣୁ ତମେ ଅଳ୍ପ ଅଳ୍ପ ଲେଖିବ। ମୁଁ ତମକୁ ସେ ଏଇଠି ବି ମଧ୍ୟ ଅଳ୍ପ ଅଳ୍ପ ହିଁ ବୁଝେଇବି। ଯେ ଯେତେବେଳେ ଚିଲିକାର ସନ୍ଧ୍ୟା ସମୟର ଦୃଶ୍ୟ କବି ବର୍ଣ୍ଣନା କରିଛନ୍ତି, ପ୍ରଥମେ କବି କହୁଛନ୍ତି ଯେ ମତ୍ସ୍ୟଜୀବୀ ମାନେ କ'ଣ କରିଛନ୍ତି ନା ଚିଲିକାର ପୂର୍ବ ପଟରୁ ମତ୍ସ୍ୟପୂର୍ଣ୍ଣ ଡଙ୍ଗାଟି ମାନ ଧରି ନିଜ ଗୃହ ଆଡ଼େ ଆସୁଛନ୍ତି। ସନ୍ଧ୍ୟା ସମୟ ଆଗତ ହେଇଯାଇଛି। ସାରା ଦିନ ପରିଶ୍ରମ କରି ମାଛ ଧରିକିରି ମତ୍ସ୍ୟଜୀବୀ ମାନେ ନିଜ ଘରକୁ ଆସୁଛନ୍ତି ଏବଂ ସେମାନେ ଡଙ୍ଗା ଗୁଡ଼ିକୁ ସ୍ୱୟଂଚାଳିତ କରିବା ପାଇଁ ଡଙ୍ଗାରେ ପାଲ ଟାଙ୍ଗି ଦେଇଛନ୍ତି। ସେଇ ପାଲ ପୂବେଇ ପବନ ବା ପୂର୍ବ ଦିଗରୁ ବହୁଥିବା ପବନ ଦ୍ୱାରା ଡଙ୍ଗାକୁ ନିୟନ୍ତ୍ରିତ କରୁଛି। ଏବଂ ସାରା ଦିନର କ୍ଳାନ୍ତିକୁ ମେଣ୍ଟେଇବା ପାଇଁ ମତ୍ସ୍ୟଜୀବୀ ମାନେ ସେଠି କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ବୋଲୁଛନ୍ତି। ସେଇ ଚମ୍ପୁ ସେମାନେ ଏତେ ମନ ଖୁସିରେ ବୋଲୁଛନ୍ତି, ଯେମିତି ଜଣାଯାଉଛି ସେମାନଙ୍କର ଆତ୍ମା ଉଲ୍ଲସିତ ଅଛି ଏବଂ ଚିଲିକାର ପବନ ଦ୍ୱାରା ସେଇ ଚମ୍ପୁର ଧ୍ୱନି ସାରା ଚିଲିକା ବକ୍ଷରେ କ'ଣ କରୁଛି ନା ପ୍ରତିଧ୍ୱନିତ ହେଉଛି, ଯାହାକି କବିଙ୍କ କାନରେ ପଡ଼ିଛି। ଧୀରେ ଧୀରେ ଭାଲେରୀ ଶିଖରରେ ସନ୍ଧ୍ୟା ତାରା ଉଇଁ ଆସିଛି। ତାପରେ ସେମାନେ ମତ୍ସ୍ୟଜୀବୀ ମାନେ ଚିଲିକା ତାଙ୍କର ଡଙ୍ଗା ଭିତରେ ମଶାଲ ଜାଳି ଦେଇଛନ୍ତି। ତାର ଦିଟା କାରଣ, ଗୋଟାଏ ହେଲା ଅନ୍ଧକାର ଦୂର ହବ, ଦ୍ୱିତୀୟ ହେଲା ମତ୍ସ୍ୟମାନେ ଆକର୍ଷିତ ହେବେ, ଡଙ୍ଗା ଭିତରେ ଆସିକିରି ପଡ଼ିବେ। ତାହା ହିଁ ହେଇଛି। ମତ୍ସ୍ୟମାନେ ଚିଲିକାର ଏଇ ଡଙ୍ଗା ଭିତରେ ଥିବା ମଶାଲର ଲେଲିହାନ ଶିଖା ଦ୍ୱାରା ଆକର୍ଷିତ ହେଇ ଡଙ୍ଗା ଭିତରକୁ ଡେଇଁ ପଡୁଛନ୍ତି ଏବଂ ଅକାଳରେ ପ୍ରାଣ ହରଉଛନ୍ତି। ଏଇଠି କବି ଏଗୁଡ଼ାକ ବେଶୀ ବର୍ଣ୍ଣନା କରିବ ନାହିଁ। ହଁ, ଖାଲି ସନ୍ଧ୍ୟା ସମୟ ଦୃଶ୍ୟ ଆମେ ବର୍ଣ୍ଣନା କରୁଛୁ ନା, ଏଠି ଟିକେ ଟିକେ ଖାଲି ଲେଖିବ। ଏଇଠି କବି ମତ୍ସ୍ୟମାନଙ୍କୁ ପୃଥିବୀ ବକ୍ଷରେ ଥିବା ନିର୍ବୋଧ ମୂର୍ଖ ମଣିଷମାନଙ୍କ ସହିତ ତୁଳନା କରିଛନ୍ତି। ସରିଗଲା। ତାପରେ ଧୀରେ ଧୀରେ ରାତି ନିବିଡ଼ ହେଇ ଆସିଛି। ଆକାଶରେ ଚନ୍ଦ୍ର ଉଇଁ ଆସିଛନ୍ତି। ଚନ୍ଦ୍ରମାଙ୍କ କିରଣ ସାରା ଚିଲିକା ବକ୍ଷରେ ବିଚ୍ଛୁରିତ ହେଇକିରି ରହିଛି। ଜଣାଯାଉଛି ସତେ ଯେମିତି ସାରା ଚିଲିକା, ତା ଭିତରେ ଥିବା ହ୍ରଦ, ଦ୍ୱୀପ, ବଣ, ଏମାନେ ସମସ୍ତେ ପାରଦ ଧୌତ ହେଇକିରି ଅଛନ୍ତି। ମାନେ ପାରଦ ଯେମିତି ସେମାନଙ୍କୁ ଧୋଇ ଦେଇଛି। ସେମାନେ ସମସ୍ତେ ଚିକ୍ ଚିକ୍ ମାରୁଛନ୍ତି, ଚିକ୍ ଚିକ୍ ଦିଶୁଛନ୍ତି। ଚନ୍ଦ୍ର କିରଣରେ ସେମାନେ ଚକ୍ ଚକ୍ ଦିଶୁଛନ୍ତି। ଚାରିଆଡ଼ ଶୁଭ୍ର ଦେଖାଯାଉଛି। ଏବଂ କ'ଣ ହେଇଛି ନା ହ୍ରଦ ବକ୍ଷରେ ଥିବା ଦ୍ୱୀପ ଆଉ ଶୈଳମାନେ ବା ପାହାଡ଼ ପର୍ବତ ମାନଙ୍କର ଛାଇ ହ୍ରଦ ମଧ୍ୟ ଭାଗର ଜଳ ଉପରେ ଓଲଟା ଭାବରେ ପ୍ରତିବିମ୍ବିତ ହେଇଛି, ଯାହାକି ଜଣାଉଛି କେହି ଜଣେ ଯେମିତି ତୁଳି ଧରି ସେମାନଙ୍କର ଚିତ୍ର ଆଙ୍କି ଦେଇଛି। ଆଉ କ'ଣ ହେଇଛି ନା ଚିଲିକା ମଧ୍ୟରେ ଥିବା ଜଙ୍ଗଲ ଭିତର ଗୁଡ଼ିକ କେମିତି ଦେଖାଯାଉଛି ନା ଚନ୍ଦ୍ରଚୂଡ଼ଙ୍କ ପରି ଦେଖାଯାଉଛି। ଚନ୍ଦ୍ରଚୂଡ଼ ଅର୍ଥ ଶିବ। ଶିବଙ୍କର ଯେପରି ସାରା ଶରୀର ଧଳା ଦିଶୁଥାଏ ଏବଂ ତାଙ୍କ ଦେହରେ, ଅଣ୍ଟାରେ, ହାତରେ, ମୁଣ୍ଡରେ ଗୁଡ଼େଇ ହେଇଥିବା, ବେକରେ ଗୁଡ଼େଇ ହେଇଥିବା ସାପମାନଙ୍କର ଚିତ୍ର ଯେମିତି କଳା ଦିଶୁଥାଏ, ଠିକ୍ ସେମିତି ଘଞ୍ଚ ଜଙ୍ଗଲ ଭିତରେ ଚନ୍ଦ୍ର କିରଣ ଯୋଉ ଜାଗାରେ ପଡୁଛି ତାହା ଶୁଭ୍ର ଦିଶୁଛି ଏବଂ ଚନ୍ଦ୍ର କିରଣ ଯୋଉ ଜାଗାରେ ପଡୁନାହିଁ ତାହା କ'ଣ ଦିଶୁଛି? କଳା ଦିଶୁଛି। ଫଳରେ ଲାଗୁଛି ଯେମିତି ଶିବଙ୍କର ଏକ ବିଶାଳ ପ୍ରତିମୂର୍ତ୍ତି ସେଠି ବିରାଜମାନ କରିଛି। ଧୀରେ ଧୀରେ ରାତି ଆହୁରି ଗଭୀର ହେଇଯାଉଛି ଏବଂ ତା ଦ୍ୱାରା କ'ଣ ହେଇଛି, ଚିଲିକା କୂଳରେ ପହଞ୍ଚିଥିବା ମୀନଜୀବୀ ମାନେ ତାଙ୍କ ଘରକୁ ଫେରି ଯାଇଛନ୍ତି। ଚିଲିକା କୂଳକୁ ବୁଲିବାକୁ ଆସିଥିବା ପର୍ଯ୍ୟଟକମାନେ ମଧ୍ୟ ବାହୁଡ଼ି ଯାଇଛନ୍ତି। ରାତି ଧୀରେ ଧୀରେ ଘନ ହେଉଛି ଏବଂ ଚିଲିକା କୂଳରେ ମଣିଷର ଗହଳ ଚହଳ ଆଉ ଶୁଭୁ ନାହିଁ। ଧୀରେ ଧୀରେ ଏତେ ନୀରବ ହେଇଯାଇଛି ଚିଲିକା କୂଳ ଯେ ଦୂରରୁ ଝରଣାର ଝରଝର ନାଦ, ଝିଙ୍କାରିର ଝିଁ ଝିଁ ଶବ୍ଦ ଶୁଣାଯାଉଛି। ଏବଂ କବି ଏଠି ଭାବୁଛନ୍ତି, ଲୋକାଳୟ ଛାଡ଼ିକିରି ବା ଜନ ଗହଳି ଛାଡ଼ିକିରି ଶାନ୍ତି ଦେବୀ ଟିକିଏ ଶାନ୍ତି ପାଇବା ଆଶାରେ ଏଇ ଜାଗାକୁ ଚାଲି ଆସିଛନ୍ତି କି? କାରଣ ମଣିଷମାନେ ସବୁବେଳେ କଳି ଝଗଡ଼ା ଗଣ୍ଡଗୋଳରେ ବ୍ୟସ୍ତ ଥାନ୍ତି ନିଜର ସ୍ୱାର୍ଥ ପାଇଁ। ସାରା ପୃଥିବୀରେ ଆମେ ଏଇ ଜିନିଷ ଦେଖୁଛୁ। କବିଙ୍କ ମତରେ ଶାନ୍ତି ଦେବୀ ଟିକିଏ ଶାନ୍ତି ଲଭିବା ଆଶାରେ ଏଇ ଜାଗାକୁ ପୃଥିବୀର ଗହଳ ଚହଳ ଛାଡ଼ି ବା ଲୋକାଳୟର ଗହଳ ଚହଳ ଛାଡ଼ି ଶାନ୍ତି ଦେବୀ ଏଠି ବିରାଜମାନ କରିଛନ୍ତି, ଯାହା ଫଳରେ କି ଏଇ ଜାଗା ଏତେ ଶାନ୍ତିପୂର୍ଣ୍ଣ ହେଇଛି। ଚିଲିକାର ସାୟଂକାଳୀନ ଦୃଶ୍ୟ ବାସ୍ତବିକ ଯେ କୌଣସି ଲୋକକୁ ଆକର୍ଷିତ କରିବ। ଏଠି କବି ଚିଲିକାର ସାୟଂକାଳୀନ ଦୃଶ୍ୟରେ ଯେମିତି ଆକର୍ଷିତ ହୋଇଛନ୍ତି, ତାହା ଯେକୌଣସି ଲୋକକୁ ଆକର୍ଷିତ କରିବ ବୋଲି ଆଶା କରାଯାଏ। ପିଲେ, ତମର 20 ନମ୍ବର କୋଶ୍ଚିନ୍ ଆଉ 22 ନମ୍ବର କୋଶ୍ଚିନ୍, ତା ଛଡ଼ା ମୁଁ ଆହୁରି ତିନିଟା କୋଶ୍ଚିନ୍ କହିଲି। ଏ ତିନୋଟି, ଏ ପାଞ୍ଚଟି ଯାକ ପ୍ରଶ୍ନର ଉତ୍ତର ଗୋଟିଏ, ମନେ ରଖିବ ପିଲେ। ଆଉ ଗୋଟେ ପ୍ରକାରର କୋଶ୍ଚିନ୍ ଅଛି ତମ ବହିରେ। କ'ଣ ନା, ଶଂସିତ କବିତା ଆଧାରରେ 21 ନମ୍ବର କୋଶ୍ଚିନ୍, ମୀନଜୀବୀ ମାନଙ୍କର ଭାବାବେଗ ବର୍ଣ୍ଣନା କର। ଏଇଟା ଟିକେ ଅଲଗା ପ୍ରକାର ହବ, କିନ୍ତୁ ତୁମର ଇଣ୍ଟ୍ରୋଡକ୍ସନ ଯାହା ରହିବ, ଆର ଲଙ୍ଗ କୋଶ୍ଚିନ୍ରେ ଯାହା ଥିଲା ତାହା ହିଁ ଇଣ୍ଟ୍ରୋଡକ୍ସନ ରହିବ। ଯେମିତି କହିଛି, ଏଇ ଚାରିଟା କବି ହେଉଛନ୍ତି ଆଧୁନିକ ଯୁଗର, ଆଧୁନିକ କାବ୍ୟ ଯୁଗର ପ୍ରାଣ ପ୍ରତିଷ୍ଠାତା। କବିବର ରାଧାନାଥ ରାୟ ତାଙ୍କ ପ୍ରଥମ ଜୀବନରେ ଯେଉଁ ଚାରୋଟି କାବ୍ୟ ଲେଖିଥିଲେ, ସେଥିରେ ପାଶ୍ଚାତ୍ୟ ସାହିତ୍ୟର ପ୍ରଭାବ ପଡୁଥିଲା। କିନ୍ତୁ ଚିଲିକା କାବ୍ୟରେ ତାଙ୍କର ପାଶ୍ଚାତ୍ୟ ସାହିତ୍ୟର ପ୍ରଭାବ ପଡ଼ିନଥିଲା, ବରଂ ସେ ଚିଲିକାକୁ ଏକ ଅନିନ୍ଦ୍ୟ ସୁନ୍ଦରୀ ରୂପେ ବର୍ଣ୍ଣନା କରିଛନ୍ତି, କାରଣ ଏଇଟା ଗୋଟେ ପ୍ରାକୃତିକ କାବ୍ୟ। ଚିଲିକାର ସାୟଂକାଳୀନ ଦୃଶ୍ୟ ଚିଲିକା କାବ୍ୟର ଗୋଟେ ଖଣ୍ଡ। ଏଠି ସେ ମୀନଜୀବୀ ମାନଙ୍କର ଭାବାବେଗକୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ସନ୍ଧ୍ୟା ସମୟରେ ଚିଲିକା ମୁହାଣରୁ ମୀନଜୀବୀ ମାନେ ଯେତେବେଳେ ମାଛ ଭର୍ତ୍ତି ଡଙ୍ଗା ଧରିକିରି ଫେରୁଛନ୍ତି, ସେଇଠି ତାଙ୍କର ମନର ଭାବ କ'ଣ ଅଛି, ତାହା କବି ବର୍ଣ୍ଣନା କରିବାକୁ ଚାହିଁଛନ୍ତି। ସେକେଣ୍ଡ ପାରା ଲେଖିଦେବ ଯେ କ'ଣ ଲେଖିବ? ସନ୍ଧ୍ୟା ସମୟରେ କ'ଣ ହେଇଛି ନା, ଚିଲିକାର ପୂର୍ବ ଦିଗରୁ ମତ୍ସ୍ୟଜୀବୀ ମାନେ ମତ୍ସ୍ୟ ଭର୍ତ୍ତି ଡଙ୍ଗା ଧରିକିରି ଫେରୁଛନ୍ତି। ଫେରିବା ସମୟରେ ଯେହେତୁ ତାଙ୍କର ଦିନ ସାରାର ପରିଶ୍ରମ ସାର୍ଥକ ହେଇଛି ଏବଂ ଏହାପରେ ସେମାନେ ତାଙ୍କ ନିଜ ଘରକୁ ବାହୁଡ଼ି ଯିବେ, ସେମାନେ ପୁରା ମନ ଖୁସିରେ ଅଛନ୍ତି। ତାଙ୍କର ଦେହ, ମନ, ଆତ୍ମା ସବୁ ଉଲ୍ଲସିତ ଅବସ୍ଥାରେ ଅଛି। ସେମାନେ ନୌକାରେ ପାଲ ଟାଙ୍ଗି ଦେଇଛନ୍ତି ଏବଂ ନୌକାକୁ ସ୍ୱୟଂଚାଳିତ କରିଦେଇଛନ୍ତି। ତାପରେ କ'ଣ କରିଛନ୍ତି? ନିଜର କ୍ଳାନ୍ତି ଅବନୋଦନ ପାଇଁ ସେମାନେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ବୋଲୁଛନ୍ତି। ପିଲେ, ଏଇଠି ଗୋଟେ କଥା କହୁଛି, ଏଟା ଲେଖିବନି, ଶୁଣିଥାଅ। ସେଟା ଏବେକାର ଯୁଗ ନଥିଲା, ନହେଲେ ତ ସେମାନେ ସିନେମା ଗୀତ ବୋଲୁଥାନ୍ତେ, ନାଇଁ କି? ହଁ, କେତେ କେତେ ବଢିଆ ଗୀତ ଅଛି, ନାଇଁ? ସେଇଟା ଥିଲା 1800 ମସିହା। 1800 କେତେରେ ଚିଲିକା ଲେଖା ହେଇଥିଲା। ସେତେବେଳେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ହଉଛି ସବୁଠାରୁ ଶ୍ରେଷ୍ଠ କାବ୍ୟ ଗୀତ। ତେଣୁ ସେମାନେ ମନ ଖୁସିରେ ତାକୁ ବୋଲି ବୋଲି ଆସୁଛନ୍ତି ଏବଂ ଚିଲିକାର ପବନ ସେଇ ଗୀତକୁ ବହି ଆଣୁଛି। ବହି ଆଣିବା ଫଳରେ ସାରା ଚିଲିକା ବକ୍ଷ ସେଇ ଗୀତର ଧ୍ୱନିରେ ମୁଖରିତ ହେଉଛି, ଯାହାକି ଧୀରେ ଧୀରେ ଆସି କବିଙ୍କର ଶ୍ରୁତିଗୋଚର ହେଉଛି ଏବଂ କବିଙ୍କର ଆତ୍ମା ଆଉ ମନ ମଧ୍ୟ ଉଲ୍ଲସିତ ହେଇଯାଇଛି। ଧୀରେ ଧୀରେ ସନ୍ଧ୍ୟା ଗଡ଼ି ଆସୁଛି ଏବଂ ଆଉ କିଛି ମାଛ ଧରିବା ଆଶାରେ ମତ୍ସ୍ୟଜୀବୀ ମାନେ ତାଙ୍କ ଡଙ୍ଗା ଭିତରେ ମଶାଲ ଜାଳି ଦେଇଛନ୍ତି। ଏଠି କବି କଳ୍ପନା କରୁଛନ୍ତି, ଏଇ ଯୋଉ ମଶାଲର ଲେଲିହାନ ଶିଖାକୁ ଦେଖି ତା ଦ୍ୱାରା ଆକର୍ଷିତ ହେଇ ମାଛମାନେ ଯେପରି ଡଙ୍ଗା ଭିତରକୁ ଡେଇଁ ଅକାଳ ମୃତ୍ୟୁବରଣ କରିବେ, ପୃଥିବୀ ମୂର୍ଖ, ଅଜ୍ଞାନ, ନିର୍ବୋଧ ବ୍ୟକ୍ତିମାନେ ମଧ୍ୟ ପାପକୁ ଚିହ୍ନି ପାରନ୍ତି ନାହିଁ। ପାପର ସୌନ୍ଦର୍ଯ୍ୟରେ ଆକର୍ଷିତ ହେଇ ସେମାନେ ପାପ ଆଡ଼କୁ ଧାଇଁ ଚାଲନ୍ତି ଏବଂ ପାପର ଗର୍ତ୍ତ ଭିତରେ ପଡ଼ିଯାଆନ୍ତି। ପାପ ପଙ୍କରେ ଘାଣ୍ଟି ହେଇ ହେଇ ସେମାନେ ଅକାଳ ମୃତ୍ୟୁ ବରଣ କରନ୍ତି। ଏଠି କବି ଗୋଟେ ମନୁଷ୍ୟ ଜୀବନର ଗୋଟେ ଦର୍ଶନ କଥା ହିଁ, ଗୋଟେ ନିଗୂଢ଼ ସତ୍ୟ କଥା ବର୍ଣ୍ଣନା କରିଛନ୍ତି। ଏବଂ ଧୀରେ ଧୀରେ କ'ଣ ହେଇଛି? ରାତ୍ରି ଆହୁରି ନିବିଡ଼ରୁ ନିବିଡ଼ ହେଇ ଚାଲିଛି ଏବଂ ମତ୍ସ୍ୟଜୀବୀ ମାନେ ଧୀରେ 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 କୂଳ ଆଡ଼କୁ ଆସିକିରି ପହଞ୍ଚି ଯାଇଛନ୍ତି। ଏଠି କବି ଦିଟା ଜିନିଷ ବର୍ଣ୍ଣନା କରିଛନ୍ତି ମତ୍ସ୍ୟଜୀବୀ ମାନଙ୍କର ଯୋଉ ଭାବାବେଗ। ଗୋଟିଏ ହଉଛି ସେମାନଙ୍କର ମନ କେମିତି ଖୁସି ଅଛି, ସେମାନେ ଉଲ୍ଲସିତ ହେଇକିରି କେମିତି ଗୀତ ବୋଲୁଛନ୍ତି ଏବଂ ଦ୍ୱିତୀୟରେ ସେମାନେ ଯୋଉ ମଶାଲ ଜାଳିଛନ୍ତି, ମାଛମାନେ ଡେଇଁକିରି ପଡୁଛନ୍ତି, ସେଟା ମନୁଷ୍ୟ ଜୀବନ ଦର୍ଶନ ସହିତ ତୁଳନା କରୁଛନ୍ତି। ବାସ୍ତବିକ କବି ମତ୍ସ୍ୟଜୀବୀ ମାନଙ୍କର ଭାବାବେଗକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମାନେ ଆଜି ତୁମର ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି ର ଆଲୋଚନା ଏବଂ ତାର ପ୍ରଶ୍ନ ଉତ୍ତରର ଆଲୋଚନା ସରିଯାଇଛି। ଆଶା କରୁଛି ବିଷୟଟି ତମକୁ ବୁଝିବାରେ ବିଶେଷ କିଛି ଅସୁବିଧା ହେଇନଥିବ। ଆଉ ଯଦି ଅସୁବିଧା ହେଇଥାଏ, ମୋତେ ପଚାରିଲେ ମୁଁ ତାକୁ ପୁଣି ଥରେ ବୁଝେଇବାକୁ ଚେଷ୍ଟା କରିବି। ଯଦି ବିଷୟଟି ତୁମକୁ ଭଲ ଲାଗୁଥାଏ, ଭଲ ଲାଗିଥାଏ, ତାହେଲେ ତାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।